हेलो एवरीवन, समस्तर म्यारेज देखिकि ना मत भी बाहर इच्छा है, बट आई नो एवं तो म्यारेज हो पारे, बट यस शादी वाला ग्लो तो मुझे मो फेस रे ऐड करी पारी, बिकॉज आई हैव मामा अर्थ उफ्टन फेस वॉश, जे कि आपन को फेस रो नेचुरल ग्लो को रिवाइव करिवो एंड आपन को फेस रो डर्ट टैन पॉल्यूशन को रिमूव करिवो। ମୁଁ ଏତେ ଅଳସୁଆ ଯେ ଘରେ ବସିକି ହଳଦୀ ବେସନ ମହୁ ପକାଇକି ଉପଟନ୍ ତିଆରି କରିପାରିବିନି। ଦ୍ୟାଟ୍ସ ୱାଇ ଆଇ ପ୍ରିଫର ମାମା ଆର୍ଥ ଉପଟନ୍ ଫେସ୍ ୱାଶ୍, ଯେଉଁଥିରେ ଅଛି ଟର୍ମରିକ୍ ଆଣ୍ଡ ସାଫ୍ରନ୍, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଗୋଟେ ମ୍ୟାଜିକ୍ ଭଳି କାମ କରିବ। ଇଟ୍ସ କ୍ରିମି ଇନ୍ ଟେକ୍ସଚର୍, ସ୍ମେଲ୍ସ ରିଅଲି ଗ୍ରେଟ୍, ପ୍ଲସ୍ ଟକ୍ସିନ୍ ଫ୍ରି ଆଣ୍ଡ ମେଡ୍ ସେଫ୍ ସାର୍ଟିଫାଏଡ଼, ତ ଆକୁ ଆପଣ ଡେଲି ୟୁଜ୍ କରିପାରିବେ। ଆଣ୍ଡ ଏବେ ତ ସମର୍ ସିଜନ୍ ଅଛି ଆଣ୍ଡ ଖରାରେ କାମ କରିକି ଫେସ୍ ତ ଟ୍ୟାନ୍ ପଡ଼ୁଛି, ତ ଏଥିରେ ଯେଉଁ ହଳଦୀ ଅଛି, ହଳଦୀରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆମକୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବ ଆଣ୍ଡ ଆମ ଫେସ୍ରୁ ଟ୍ୟାନ୍କୁ ବି ରିମୁଭ୍ କରିବ। ଆଣ୍ଡ ସାଫ୍ରନ୍ ଆମ ଫେସ୍ର ସ୍ପଟ୍କୁ କ୍ଲିୟର୍ କରିକି ଆମକୁ ଗୋଟେ ସୁଦିଂ ଇଫେକ୍ଟ ଦେବ। ଆଣ୍ଡ ଏ ପ୍ରଡକ୍ଟଟି ଆପଣଙ୍କୁ ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ଆଉ ମାମା ଆର୍ଥର ଅନଲାଇନ୍ ଅଫ୍ଲାଇନ୍ ଷ୍ଟୋର୍ସରେ ଇଜିଲି ଆଭେଲେବଲ୍ ହୋଇଯିବ। ପ୍ରଡକ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି ଆଣ୍ଡ ମୋ କୁପନ୍ କୋଡ଼୍ SUMP2024 ୟୁଜ୍ କରିକି ଆପଣ ଏକ୍ସଟ୍ରା 20% ଡିସ୍କାଉଣ୍ଟ ବି ପାଇପାରିବେ।